ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହେଲା ପରେ ବହୁ ଗୁରୁ ଦାୟିତ୍ୱ ବଢ଼ିଯାଇଛି। ଏଠି ମୁଁ ଯେଭଳି ଭାବରେ ରେଗୁଲାର ଭାବରେ ନିୟମିତ ଭାବରେ ମର୍ଣ୍ଣିଂ ୱାକ୍ କରୁଥିଲି, ଯୋଗ ବି କରୁଥିଲି, ସେଇଟା ବର୍ତ୍ତମାନ ଟିକେ ବାଧାପ୍ରାପ୍ତ ହୋଇଛି। ତାପରେ ବି କଳିଙ୍ଗ ଷ୍ଟାଡିୟମକୁ ବି ଏବେ ବି ମୁଁ ଯାଇକରି ମର୍ଣ୍ଣିଂ ୱାକ୍ ମଝିରେ ମଝିରେ କରୁଛି, କିନ୍ତୁ ଯେହେତୁ ଡାକ୍ତରମାନେ ପରାମର୍ଶ ଦେଉଛନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ, ଡାଇବେଟିସ୍ ମୋର ବି ଅଛି, ଅନ୍ୟମାନଙ୍କର ବି ଡାଇବେଟିସ୍ ଯେଉଁମାନେ ଅଛନ୍ତି ମର୍ଣ୍ଣିଂ ୱାକ୍ କରୁଛନ୍ତି, ସମୟ ବୟସ ହେଲାଣି, ସେଥିପାଇଁ ମର୍ଣ୍ଣିଂ ୱାକ୍ଟା ହେଉଛନ୍ତି ନିହାତି କରିବା ଦରକାର। ବ୍ୟସ୍ତତା ଭିତରେ କାମ ତ ବହୁତ ଆସିବ, ତାପରେ ମଧ୍ୟ କାମ କରିବାର ଯେଉଁ ଇଚ୍ଛା ଶକ୍ତି ଅଛି ଏବଂ କାମ କରିବାର ଯେଉଁ ପ୍ରକାରର ସ୍ପୃହା ଅଛି, ସେଥିପାଇଁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଇଏ ଗୋଟେ କାର୍ଯ୍ୟକ୍ରମ। ଏବଂ ମର୍ଣ୍ଣିଂ ୱାକ୍ରେ ଲୋକଙ୍କ ସହିତ ମିଶିବା ଦ୍ୱାରା ଯେଉଁ ମୋତେ ଲୋକ ଭେଟୁଛନ୍ତି ମୋ ଘରେ ନିଜର ସମସ୍ୟା ନେଇକରି, ମର୍ଣ୍ଣିଂ ୱାକ୍ରେ ମଧ୍ୟ ସେମାନେ ତାଙ୍କର ସମସ୍ୟା କହିପାରୁଛନ୍ତି। ଏଣୁକରି 2-in-1, 3-in-1, 4-in-1 ଏ କାମ ମଧ୍ୟ ମର୍ଣ୍ଣିଂ ୱାକ୍ରେ ମଧ୍ୟ ହୋଇପାରୁଛି। ଶରୀର ସମସ୍ତଙ୍କ ତ ଭେଟ ହେଲା ଫଳରେ ମନ ଗୋଟେ ଖୁସି ଲାଗୁଛି। ଏ ସମସ୍ତେ ଚିହ୍ନା ମୁଁ ସମସ୍ତେ ମୋ କେନ୍ଦୁଝରର ଭାଇମାନେ ଭଉଣୀମାନେ ଆସିଛନ୍ତି, ଏମାନଙ୍କର ସହିତ ମର୍ଣ୍ଣିଂ ୱାକ୍ କରିବାର ବହୁତ ଇଚ୍ଛା ପ୍ରକଟ ମଧ୍ୟ ହୋଇଛି। ନିଶ୍ଚିତ ଭାବରେ ଏଥିରେ ଏହାଦ୍ୱାରା ଏଠି ଅନେକ ଲୋକ କେନ୍ଦୁଝରର ବିକାଶ ବାବଦରେ, କେନ୍ଦୁଝରର ସମସ୍ୟା ବାବଦରେ ମଧ୍ୟ ଅବଗତ କରାଉଛନ୍ତି। ତାହାଦ୍ୱାରା ମୁଁ ଯେଉଁମାନେ ମୋତେ କହୁଥିଲେ ଯେ ବୋଧେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଗଲା ଆଉ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆମ ସହିତ ଆସିବେ ନାହିଁ, ଏଣୁକରି ମୁଁ ଆଜି ସ୍ୱତନ୍ତ୍ର ପ୍ରୋଗ୍ରାମ କରିଛି ଯେ ମର୍ଣ୍ଣିଂ ୱାକ୍ କରିବି, ସବୁ ଭାଇମାନଙ୍କ ସହିତ ମିଶିବି। ଦେଖନ୍ତୁ, ଏହାର ସମସ୍ୟା ଅଛି କିନ୍ତୁ ସମସ୍ୟାର ସମାଧାନ ବି ଅଛି। ଏ ସମସ୍ତକୁ ସମସ୍ୟାର ସମାଧାନ କରିବା ପାଇଁ ହେଲେ ପ୍ରଶାସନ ସହିତ ଆଲୋଚନା କରିବା ପାଇଁ ପଡ଼ିବ। ଆଲୋଚନା ଆଜି ମୁଁ କାଲି ବିଧାନସଭାରେ କହୁଥିଲି, ମନ୍ତ୍ରୀଙ୍କ ମଧ୍ୟ କହିଥିଲି, ଆଜି ମୁଁ ନିଜେ ମୁଖ୍ୟମନ୍ତ୍ରୀ, ଏଣୁକରି ମୋର ଏଇଟା ମନେ ଅଛି ଯେ ମୁଁ ବ୍ୟସ୍ତତା ଭିତରେ ମଧ୍ୟ ମୋ କେଉଁଝରରେ ଷ୍ଟାଡିୟମଟିଏ ଭଲ ରହିବ ନାହିଁ, ପିଲାମାନଙ୍କର ଖେଳ କରିବା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ରହିବ ନାହିଁ, ତାହେଲେ କେମିତି ହେବ? ସେଥିପାଇଁ କ୍ରୀଡ଼ା କ୍ଷେତ୍ରରେ ଅଧିକ ବିକାଶ କରିବା ପାଇଁ ଖେଲୋ ଇଣ୍ଡିଆ ଯେମିତି କେନ୍ଦ୍ର ସରକାର କରୁଛନ୍ତି, ଆମ ରାଜ୍ୟ ସରକାର ମଧ୍ୟ ଏଥର ଆମେ ବଜେଟ୍ରେ ପଇସା ବଢ଼େଇଛୁ, ପ୍ରତି ଜିଲ୍ଲାରେ ଷ୍ଟାଡିୟମ କରିବୁ, ପ୍ରତି ପଞ୍ଚାୟତରେ ମିନି ଷ୍ଟାଡିୟମ କରିବୁ ଏବଂ ଲୋକଙ୍କୁ ପିଲାମାନଙ୍କୁ ଏଥିରେ ଆମେ ପ୍ରୋତ୍ସାହିତ କରିବୁ, ଯେଉଁମାନେ କି ସେ ପିଲାମାନଙ୍କର ପ୍ରତିଭାକୁ ଅନ୍ୱେଷଣ କରିବା ସହିତ ସେମାନଙ୍କୁ କିଭଳି ଆଗାମୀ ଦିନରେ ସେମାନେ ଜାତୀୟ ସ୍ତରରେ ଜାତୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଗକୁ ଯିବେ। ଇଏ ପ୍ରକାରର ସେମାନଙ୍କୁ ପ୍ରୋତ୍ସାହନ ଦେଲେ ହିଁ, ଭିତ୍ତିଭୂମି ଦେଲେ ହିଁ ସେମାନେ ଆଗକୁ ଯାଇପାରିବେ। ଆମ କ୍ରୀଡ଼ା ପ୍ରତିଭାର ଅଭାବ ନାହିଁ, ଏହା ନିଶ୍ଚିତ ଭାବରେ ଡେଭଲପ୍ ହୋଇପାରିବ। ଆଉ ସେଥିପାଇଁ ଏ ମର୍ଣ୍ଣିଂ ୱାକ୍ରେ ଆସିକି ଭାଇମାନଙ୍କ ସହିତ ମିଶିବା ଏବଂ ଏ ଷ୍ଟାଡିୟମକୁ ନିର୍ମାଣ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା, ଇଏ ତାହାରି ଭିତରେ ଅଛି। ଏଣୁ ନିଶ୍ଚିତ ଭାବରେ କ୍ରୀଡ଼ାକୁ ଆଗକୁ ନେବା ପାଇଁ ହେଲେ ଖେଳ ପଡ଼ିଆକୁ ଯିବା ପାଇଁ ପଡ଼ିବ, ଖେଳ ପଡ଼ିଆକୁ ଦେଖିବା ପାଇଁ ପଡ଼ିବ, ଯାହାଫଳରେ କି ମୁଁ ଆଜି ଏଠି ଖେଳ ପଡ଼ିଆ ବି ଦେଖିଲି, ମର୍ଣ୍ଣିଂ ୱାକ୍ କରୁଥିବା, କ୍ରୀଡ଼ାରେ ଭାଗ ନେଉଥିବା, ସ୍ପୋର୍ଟସରେ ଭାଗ ନେଉଥିବା ଆମର ଭାଇମାନଙ୍କର ସହିତ ଭେଟ ହେଲା, ଯାହାଫଳରେ କି ନିଶ୍ଚିତ ଭାବରେ ଏହାଦ୍ୱାରା ଗୋଟିଏ ମୁଁ ସନ୍ଦେଶ ଦେବା ପାଇଁ ଚାହୁଁଛି ଯେ ଆମ ସରକାର ସଚେତନ ଅଛନ୍ତି କ୍ରୀଡ଼ାର ଭିତ୍ତିଭୂମି ସହିତ, କ୍ରୀଡ଼ା ଖେଳାଳି ପ୍ରତିଭାଙ୍କୁ ଆଗକୁ ଆଣିବା ପାଇଁ ଏବଂ ସେମାନଙ୍କୁ ଜାତୀୟ ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।